ଭିତର ଆଡେ କଣ ଗାମୁଛା ଟଣା ଟଣି ହେଲଣି ମିଶିକି ନଙ୍ଗଳା ହବା ଡିସ୍କସନ ଚାଲିଛି ମିଶିକି ଚାଲ ନଙ୍ଗଳା ହବା। ହ୍ୟାଲୋ ଗାଇସ୍ ଜୟ ଜଗନ୍ନାଥ ଚାঁଦ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଯୋଉଦିନ ସବୁ ଭଲରେ ଅଛନ୍ତି ତ ସେମିତି ଭଲରେ ଥାଆନ୍ତୁ। ତ ଗାଇସ୍ ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ହେଇଗଲା ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଗାଇସ୍ ବର୍ତ୍ତମାନ ଏବେ ଉଠିଲି ମୁଁ ହେଇଛି ବର୍ତ୍ତମାନ କେତେଟା କହିଲେ ସାଢ଼େ 8ଟା 9ଟା ଖଣ୍ଡେ ହେଲାଣି। ସକାଳୁ ସକାଳୁ ଏଇଠୁ ଗୁଗୁଲ ମୋତେ ଟିକେ ଶୋଇଥିଲି ମୁଁ ଉଠିବି ବୋଲି ଟିକେ ଘଷି ଘୁଷା ଦେଲା ମୁଁ ଉଠି ପଇଲି। ତାପରେ ବର୍ତ୍ତମାନ ସିଏ ଯାଇକି ମାର୍କେଟରୁ ମୁଁ ଉଠିଲା ଭିତରେ ମୁଁ ଟିକେ ଭିଡ଼ି ମୋଡ଼ି ହେଇକି ଅଳସ ଯାଇକି ଉଠିଲା ଭିତରେ ସେ ମାର୍କେଟରୁ ଯାଇକି ଅଣ୍ଡା ଆଣିକି ଆସିକି ଅଣ୍ଡାଟାକୁ ଭଜା ସଇଲାଣି ସିଏ ବର୍ତ୍ତମାନ ଖାଉଛି କ'ଣ କହିଲେ ଅଣ୍ଡାକୁ ଭାତ ହେଲା ଦେଖ ଟିକେ ତ ଅଣ୍ଡାଟା ଦେଖି ସକାଳୁ ସକାଳୁ ପଖାଳ ବେଜିତି କ'ଣ ସକାଳୁ ସକାଳୁ ତୁ କ'ଣ ମୁଁ ଖାଉନି କି ବେଜିତି କ'ଣ ମୁଁ ଖାଉନି କି ମୁଁ ବି ଖାଇବିନି କି ମୁଁ ବି ଆଜ୍ଞା ବ୍ରସ୍ କରି ପୁଣି ଖାଇବିନି କି ହଁ ବାସ୍ ହଁ ପ୍ଲାଣ୍ଟରୁ ମୁଁ କ'ଣ କହୁଛି ହଁ ସେ ମୁଁ ପା କହିଲି ସେଇଆ ସେ ପ୍ଲାଣ୍ଟରୁ ଆଇଲା ପ୍ଲାଣ୍ଟରୁ ଆସିକି ସାଙ୍ଗେ ସାଙ୍ଗେ ମୋତେ ଉଠେଇ ଦେଇକି ସେ ଯାଇକି ଅଣ୍ଡା ଆଣି ସାଙ୍ଗେ ସାଙ୍ଗେ ଭାଜା ବି ସରିଲାଣି ଭଜିକି ଖାଇଲାଣି। ଗାଇସ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଘୋ ଘା ଏଠି ସାଉଣ୍ଡ ନଏଜ୍ ବାବାରେ ରୁମ୍ କବାଟ ଦେଇଦିଏ। ତ ଗାଇସ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନରେ କେମିତି କ'ଣ ହେଉଛି କେମିତି କ'ଣ ଦିନଟି କଟୁଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଉ ଡେରି ନ କରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଯିବା ବ୍ରସ୍ କରିବା ଫ୍ରେଶ୍ ହେବା ତାପରେ ଦେଖିବା କ'ଣ ହେଉଛି ଆଉ ଲେଟ୍ ଷ୍ଟାର୍ଟ ଦିସ୍ ବ୍ଲଗ୍। ଭିଡ଼ିଓ କରିବାକୁ ମନ ନଥିଲା ତ ଗାଇସ୍ ଫ୍ରେଶ୍ ହେଇକି ଚାଲି ଆସିଥିଲି ତ ବ୍ରେକଫାଷ୍ଟଟା କରୁଛି ମୁଁ ବ୍ରେକଫାଷ୍ଟ ଆମେ ତ ସେମିତି ବ୍ରେକଫାଷ୍ଟ କରୁନା ଆମର ଡାଇରେକ୍ଟ ବ୍ରେକଫାଷ୍ଟଟା ପଖାଳରୁ ହିଁ ଷ୍ଟାର୍ଟ ହୁଏ। ହଁ ଦେଖି ତ ଅଧା ଖାଇସାରିଲାଣି ମୋର ମନେ ପଡ଼ିଲାନି ଭିଡ଼ିଓଟା କରିନିଅ ବୋଲି ପଖାଳ ଭାତ ଅଣ୍ଡା ଆଉ କ'ଣ ଛୁଇଁ ଭଜା ଇଏ ହେଉଛି ଆମ ବ୍ରେକଫାଷ୍ଟ। ଚାଲ ମୁଁ ଖାଇଦେବା ମୋର ଆକ୍ଚୁଆଲି ମନେ ନଥିଲା ଭିଡ଼ିଓ କରିନି ବୋଲି ତ ଅଧା ଅଧି ଖାଇଲା ମନେ ପଡ଼ିଲା। ଗାଈ ଯେତିକି ସବୁ ଧୂଳି ମଳି ଗାଈ ଖାଇ ପିଇ ଦେଇକି ଆସିକି ଆଜ୍ଞା ଏଇ କାମ କରୁଥିଲି ଖରାଟାରେ ଆସିକି ଛାତ ଫଟା ଟିକେ ସଫା କରୁଥିଲି ବହୁତ ସାରା ଏଇ ଯେଉଁ ପତ୍ର ଫତ୍ର ଗଛ ଫଛ ପଡ଼ିକି ଧୂଳି ମଳି ଦେଖୁନାହାନ୍ତି ଏତିକି ମୁଁ କଲେକ୍ଟ କରୁଛି ଗୋଟେ ବାଲ୍ଟିରେ ଆହୁରି ବହୁତ ସାରା ଅଳିଆ ଅଛି ଏମିତି ତ ସଫା କରି ସେପଟେ ବି ଆହୁରି ଅଛି ଖରାରେ ଭାଇ ଆଉ ହେଉନି ଏତିକି ଥାଉ ଆଜି ପାଇଁ ପରେ ଦେଖିବା ପରେ କରିବା। ସାର୍ ଦେଖୁଛି କେଉଁଟାରେ ବେଶୀ କେଉଁଟାରେ କମ୍ ଇଏ ବୋତା ବୋତାରେ ପୁଡ଼ିଆ ପିଉନୁ ପିଇବିନେ ଢକେ ମେଡିସିନ ବାଟି ଦो ଏଇଭଳିଆ ମେଡିସିନ ଥରେ ଆସିଥିଲା ନା ସେଇପା ଏଇଭଳିଆ ଗୋଟେ ଆସିନଥିଲା ସେଇଭଳିଆ ତ ଦେଲା। ହ୍ୟାଲୋ ଜୟ ଜଗନ୍ନାଥ ଆଜ୍ଞା ବର୍ତ୍ତମାନ ଟିକେ ବହୁତ ଦିନ ପରେ ଆମ ସ୍କ୍ୱାଡ୍ ଟିକେ ଆମ ଗ୍ୟାଙ୍ଗ ଟିକେ ଏକାଠି ହେଇଛି ଯେମିତିକି ଆମର ବିଶେଷ କରିକି ବୋଦା ସେ ତ ଡ୍ୟୁଟି ଯାଉଛି ଏବେରେ ତାର ଦେଖାଦର୍ଶନ ନଥିଲା ଆଜି ସଣ୍ଡେ ଯେହେତୁ ଅଙ୍କିତ ବି କାଲି ଆସିଛି ରାଉରକେଲା ଫେରନ୍ତା ତ ଆମେ ତ ଏଇଠି ଆଜ୍ ୟୁଜୁଆଲ୍ ଆମେ ଏଇଠି ଅଛୁ ସମସ୍ତେ ଅଛନ୍ତି ତ ଆଜି ଗୋଟେ ଏଇନା ସଡ଼ନ୍ କାଲିଠୁ କଥାବାର୍ତ୍ତା ଟିକେ ଚାଲିଥିଲା ଭୋଜିଟେ ହେବ ଆଜି ସଣ୍ଡେରେ ସବୁ ବେଶୀ ଗୁଗୁଲ ନା ମୁଁ ବୋଦା ଆଉ ଅଙ୍କିତ ମିଶିକି 4 ଜଣ ଭୋଜି କରୁଛୁ ଭୋଜି ମାନେ ତ ଆପଣମାନେ ଜାଣିଥିବେ ଆମର ନିରୋଳା ଆମେ ଆଜି ଯାଏଁ ଜିନ୍ଦଗି ଯେତିକି ଭୋଜି କଲୁ ବିରିୟାନୀ ଥରେ କରିଥିଲୁ କଲୁଣି ବହୁତ ଥର ଭାତ ଚିକେନ୍ ସାଲାଡ଼ ହୁଏ କିନ୍ତୁ ଆଜିକାର ଖାଦ୍ୟ ରୁଟିନ୍ ଅନୁଯାୟୀ ଭାତ ଆଉ ଚିକେନ୍ ସେମିତି ସର୍ବୋପରି ଆଜି ମଧ୍ୟ ଭାତ ଆଉ ଚିକେନ୍ ମଧ୍ୟ ହେଉଛି ତ ବର୍ତ୍ତମାନ ସକାଳୁ ଯାଇକି ଯେଉଁ ସେତେବେଳୁ ଭିଡ଼ିଓ ବନେଇ ନଥିଲି ଯାଇକି ସକାଳୁ ମାନେ ଏବେ ମୁଁ ଗଲି ମାମାର ମେଡ଼ିସିନ୍ ଦୁଇଟା ଆଣିକି ଦେଲି ଦେଖିଲେ ଆପଣମାନେ ଏବେ ତାପରେ ଏଇ ଯେଉଁ ଲସି ଗୋଟେ ପିଇ ସାରିଲୁଣୁ ଲସି ଫସି ପିଇ ଦେଇକିନା ବର୍ତ୍ତମାନ ଆଇଲୁ ଆମେ ସଉଦା କରିଦେଇକି ଆଳୁ ପିଆଜ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ମସଲାପତ୍ର ଯାହା ଦରକାର ସବୁ ନେଇକି ଆସିଲୁ ଆଉ ଗୁଗୁଲ ନାଁର ଅଙ୍କିତରେ ଯାଇଛନ୍ତି ଚିକେନ୍ଟା ଆଣିବା ପାଇଁ ତ ଚାଲନ୍ତୁ ସେମାନେ ଆସନ୍ତୁ ଆମେ ଯିବୁ ଆମ ଘର ପାଖରେ ଯେଉଁ ଗୋଟେ ରୋଡ଼ ପଥର ଯିବାକୁ ସ୍ପଟ୍କୁ ଗଲେ ଦେଖିବି ତୁମମାନଙ୍କୁ ତ ଚାଲ ବ୍ଲଗ୍ଟିକୁ ଦେଖୁଛନ୍ତି ତ ବହୁତ ମାତ୍ରାରେ ସେୟାର କରନ୍ତୁ ଚାଲ ବାସ୍ ହେଇ ଆଇଲେ ପହଞ୍ଚିଗଲେ ଆସିକି ମୁଁ ଛାତ ଉପରେ ଭିଡ଼ିଓଟା ବନଉଥିଲି ହେଇ ପଦା ତଳେ ବହିଛି ହେଇ ଅଙ୍କିତ ଆଇଲା ଜୟ ଜଗନ୍ନାଥ ଚାଲ ଚିକେନ୍ଟା ନେଇକି ଆସିଲା ଯେହେତୁ ଦେଖିବା ଭୋଜି କରିବା ହାଇ ଜୟ ଜଗନ୍ନାଥ ଆରଟା କୁଆଡ଼େ ଗଲା ଇଏ ଦେଖିଆ ଚିକେନ୍ ଆଗ
ମୋ ମାମାକୁ ଏଠି ମସଲା ପତ୍ର ଦେଇ ଦିଆହେଇଛି ସେ ସବୁ ଏଠି କରିକି ଦେଇଦେବ ଆମେ ଯୋଉଠି କରିବୁ ସେଠି ଆବେ ଜାଗା ଦେଖିଲନି ଡେକ୍ଚି କି ଡିସ୍ ଫିସ୍ କ'ଣ ହେଲେ ବି ଆଉ କ'ଣ 15 କିଲୋ ଖାଆନ୍ତୁ କି ଏଇଟା ଏଇଠି ରଖ ନା ଏଇଟା ଧୋଇକି ନେଇଛି ଚିକେନ୍ ନା ସେଠି ଧୋଇବା ତାହେଲେ ଏଇଠି ଧୋଇଦେବା ଦେ ମୁଁ ଧୋଇ ଦେଉଛି ଦେ ଗାଇସ୍ ମୁଁ ଟିକେ ଚିକେନ୍ଟା ଧୋଇ ଦେଇକି ଆସେ ଏଇ ଜରରେ ପୁରାବି ओके ओके गाइस चलो गाइस तो वर्तमान आम आसिक पहुँचल आम लोकेशन उपरे भाई भाई ब्यूटीफुल प्लेस आम अंकित आम ये जिनस पत्र नहीं आसलु गैस कहूँ चुली रे करदे ये काठफाट अच्छी चाकणा फाटा जालदे कथा फिर भी आम गैस टाइम चरी खली चौपती डिश फिश वगैरह आम इंस्ट्रुमेंट जहाँ जी दरकार मसला पत्र चिकेन फिकेन सब भितर अच्छी तो बर्तमान ये रहा आम गाड़ी तो आउ गुगुलनार बोदार कौटे अच्छा तेल पके से पड़ी हो आसो आसो से जारटा धरिक बुलूची पानी जारटा पानी पूरा हाँ पूरा ही आसला घर को तो यही रहा चुली ये अरे ये चुली मैनेज करदे ये एटा गोटे छाई को आनी हारी करदे ये कौन तार गोटे मन हो जाए कहते बिरियानी आनी खाए ना भोजी हम भोजी हेल्ले कंटेन्ट गोटे मिल कंटेन्ट गोटे पड़ो सिस्टम अच्छी ना खाली कहले हम तो ये रहा ये किए गोटे बोधे भोजी कर आगुरी जाइए खाली मद पेटी पेटी गड़ुची बड़ भाई सर मैग्नम किंगफिशर पिउन तार साइड कर कहीं रखुना देख ये तले देखी ये जगह तुम गोटे गोटे स्पेशल ब्लॉग करी जो देखते बहुत पूर्व मिल आम चैनल अच्छी ढोलपथर टोटाल एंटायर सियाड़े जाइए पानी फाणी आसूला से सीजन में गोटे वीडियो करी बड़ा ब्यूटीफुल वीडियोटे होता टोटाल एंटायर से ढोलपथर एन तेन सब करूँ अरे लोक गुरा पुणी किए आने भी सिस्टमटा पूरा एमती धान फान पूरा गाई छेली मेली सब चरुँच से उदा आसले छिड़े पुणी गोटे गाइस गोटे तेल डबा फिटे पानी सोरिष तेल डबा से बोतल भी एते ये करके दौन चेपा कर सारे बोतल किंतु फिटुनी ये आम गैसटा ये बस जाइए खरा हो ये छाईटा लोकेट कलु ये करूँ खाली तातु से भाई तातिला बे तातिला पका अरे तेल पड़ूने आ तरल दे ना तरल दे प्लास्टिक लगिगला ए भाई प्लास्टिक टाक लगेदेला भितर चाची हाँ कम पूरा लिभेदा ना माने ट्राड़ी भी पाइलानी से एका बोतल छुरी आनी से जो लोक सेपटे भोजी करपटे से गोटे आनी छुरी ये छुरी रे बस इसी बोतल चेपा होगला ता भीतर रहिला ना नहीं 10 ml खंडे ता भीतर बाहर कड़ीटा टी एपट अणे होते बोधा हारिक आसिक पहुँची गले यो यो कुआड़े पलैल भाई तमें आसन बोले आम मेन रोडा बोधा ना देखु सी आसिक देख गैसटा देख फास्ट कौट थुआला सेठी थुआला एठी थुआला पुणी एठी आसिक कराला मुझे पानी कौट आनी जानतु ना देखे मो गाड़ी टंगा ही देख पानी नालू पकई बोली जहाँ तुम पलैल देखो आम पानी जार भोजी भात खाई गोटे पंचायत खाइब एति पानी तो कौन एमती बेस पोशाक होइछ किसी ना ये रास्ता कम हो बोट फोटो थुआई हाँ बोटिंगटा बोटा पुराना बोटा मसला आजिकार विशेष आकर्षणीय अंकित सिंह सामंत पाँचटा तो गाइज आम मेन रोषाटा आसिक पशिकी पशिकी कौच आसिक से गोटा मसला पकईकी घाटी घाटी सारे तुम आउ गोटे रोषा तुम आउ घाटी दियो पूरा रेडी तुम केमती टेंशन हो पड़ी फोन देखिकी है तो गाइज हेटी भी अधा लोग भोजी कर ये गोटे ब्याज भोजी करमर ये भोजी कर पका पका सब पका ये न खाइले ना बेसी रेडी बस हल्दी गुंड पइला आउ टिके बस टर्मेरिक गुंड टर्मेरिक पाउडर बस एटा की पाउडर पइला चिकन मसला पका ना लास्ट पका थाओ एटा टिके पछरे पके थाओ एटा केमिति पड़ी देला गाइस ये ओटे मने कंटेंट बनी होला ए भाई भलो गामछाटा थुआटा आइतला गाधे बोली गाधे तू आ बार ना सुंगुटी गंध जो पोड़ा पोड़ा ए भाई रे ओना देखा कोणाटा टे देखा एटा पड़ी होला केमति बे मुझे पड़ले भलो न हे देख केनटा पड़ी जाइछ हमरो कसा चलची
ପିସରା ଟିକେ ହେଇଯିବ ଯେ କିନ୍ତୁ ହଳଦିଆ ଟିକେ ଦୁଛି ଆଉ ଟିକେ ନାଲିଆ କର ବାସ୍ ଘୋଡ଼ା ହେଲା ଶୁଖିଲା ଶୁଖିଲା ରିଆ ରେଡି ଜଷ୍ଟ ଫର୍ ଫନ୍ ଏତିକି ଟିକେ ନାଚରେ ବି ଖୁସି ହେଇଗଲା ଏ ପଇଲା ଆମେ ଚିକେନଟା ଏଇଠି ବସିଛୁ ଆମେ ଯାଉଛୁ ବର୍ତ୍ତମାନ ଆମ ଘରକୁ ଘରେ ବସେଇଥିଲୁ ଭାତ ଇଆଡ଼େ ଆଗେ ନା ଘରେ ବସିଥିଲା ଆମର ଭାତଟାକୁ ନେଇକି ପଳେଇ ଆସିବୁ ଗାମୁଛା ଆମ ଅଲରେଡ଼ି ଆମ ଅଣ୍ଟାରେ ବସିଛି ଆମେ ଆସିଲେ ପୁଣି ଚିକେନଟା ଏଠି ବସିଛି ଟେଷ୍ଟ ବି ଗୋଟେ କରିଦେଲୁ ଆମେ ଆସିକି ପହଞ୍ଚିଗଲୁ ଘରେ ମୋ ମାମା ତାଲା ପକେଇ ଗାମୁଛାଟା ପଡ଼ିଗଲା ଗୋଟେ ଗାମୁଛାଟା ଦେବ ଗାମୁଛାଟା ବା ଜଳିଗଲା ଏଇଟା ଧରିଥିଲା ସେ ଅଙ୍କିତ ମୂର୍ଖ ଜଳିଗଲା ଧୂଆଁ ବାହାରିଲା ଗାମୁଛାରୁ ତ ଗାଇସ୍ ଆମେ ବର୍ତ୍ତମାନ ଘରକୁ ଆସିଛେ ଭାତ ନେଇକି ଯିବା ପାଇଁ ଭାତ ହେଇନି ଶୁଣ ମୁଁ ଭାବିଲି ହେଇସାରିଲୁଣି ବୋଧେ ଓହୋ ଭାଇ କି ଅନ୍ଧାର ଡାର୍କନେସ୍ ଗରମ ହେଲାଣି ଦେଖ ଭାତଟା ହେଇଥିବ ହେଇନି ତାହେଲେ ଛାଡ଼ ସେ କି ବସୁ କେତେ ତିନିଟା ଏ ଭାଇ ଗଲା ଆଉ ଏ ଭାତ ପୁରା ଚାଉଳ ଆବେ ଭାତ ହେଇନି ନା ଭାତ ପୁରା ଚାଉଳ କ'ଣ କହୁଛି କି ସେ କହୁଛି 3ଟାରେ ହବ ଏଟା ଲେଟ୍ରେ ହଉଛି 2ଟା ଆମ ଘଣ୍ଟେ ଲାଗିବ ଭାତ ହବା ପାଇଁ ଏଟା କୋଉ ଚାଉଳଟା କହିଲୁ ସେଇ ଯୋଉ କହୁଥିଲ ଦେଖିଲୁ ହଉଛି ନା ଯିବା ସେ ଫୋନ୍ ମାରିବ ବେକାର ଆଇଲେ ବେକାର ଥଣ୍ଡାଟା ବି ଫାଟିଗଲା ଆଜ୍ଞା ଗୋଟେ ଥଣ୍ଡା ଆଣିଥିଲୁ ଏମିତିଆ ଥଣ୍ଡାଟା ଏ ଜରିଟାରେ ଏଇଠି ଓହଳା ହେଇଥିଲା ସେ ଗୋଟେ ରାସ୍ତା ଉପରେ ପଇଲା ଯେ ବିଶ୍ୱାସ କର ଧ ମାନେ ବୋତଲଟା ରାସ୍ତା ଉପରେ ବୋତଲଟା ଜରିରେ ଗୋଟେ ଧରା ହେଇଥିଲା ବୁଝିଲୁ ନା ଆଇଲା ବେଳକୁ ବାଟରେ ପଡ଼ିଗଲା ଠାଇ ହେଇକି ସବୁ କଣା ହେଇକି ବୋତଲଟା ଫାଟିଗଲା ସବୁ ଆଉ ଏ ସ୍ପ୍ରାଇଟ୍ ଆଉ ଗୋଟେ ପୁଣି ସ୍ପ୍ରାଇଟ୍ କିଣିକି ନେଇକି ଲସ୍ ସ୍ପ୍ରାଇଟ୍ ଗୋଟେ ଲସ୍ ତ ଚାଲ ଭାତଟା ହଉ ଦେଖିବା କ'ଣ କରିବା ନା ଦେଖିଆ ସେଠି ଗାଧୋଇଲେ କ'ଣ କରିବା ଦେଖିଆ ନହେଲେ ଏଇଠି ଗାଧୋଇ ପଡ଼ିଆ ଢାଳି ହେଇକି ପଳେଇବା ନହେଲେ ବସ୍ତା ଦେଖିଆ ସେଠି ସେମାନେ ନହେଲେ ସେମାନେ ବସିଲେ ଆମେ ଟିକେ ଗୋଡ଼ ବୁଡ଼େଇ ଦେବା ସେମାନେ ଗାଧୋଇଲା ବେଳେ ଦେଖେଇବି ଆମେ ଏଇଠି ଗାଧୋଇ ଦେଇକି ପଳେଇବା ନହେଲେ ଗରମ ହେଉଛି ନା ଖରା ହେଉଛି ତ ଗାଇସ୍ ହେଇଗଲା ଆମ ଭାତ ଇଏ ରହିଲା ଏଇ ଭାତ ଧର ମୁଁ ଗାଧୋଇ ପଇଲି ପୁରା ଗାଧୋଇ ପୁରା ରେଡ଼ି ଆସ ବୋଧା ଆସ ତମେ ମୁଁ କାଟୁ ତମେ ଧରି ବସ ନା ଚଲେଇବୁ ଚଲ ଗାଇସ୍ ଚାଲ ଯିବା ବର୍ତ୍ତମାନ ଏଇଟା ମୁଁ ଧରିକି ବସିଛି ଆଉ ଭିଡ଼ିଓ କରିପାରିବିନି ଯାଇକି ସେଇଠି ପହଞ୍ଚେ ଦେଖାଉଛି ବୋଧା ଗାଧୋଇବୁନୁ ଆସି କ'ଣ ଗାଧୋଇବୁ ନା ବୁଡ଼ି ପଡ଼ୁନୁ ସେଇଠି ଚାଲ ମୁଁ ଆଜ୍ଞା ସେଇଠି ଯାଇକି ପହଞ୍ଚିକି ଦେଖାଉଛି ପହଞ୍ଚି ଯାଇଛୁ ସ୍ପଟ୍ ଉପରେ ଆସୁ ଆମର ତ ଭୋକ କାଙ୍ଗାଳି ତାକୁ ତ ଭୋକ ହେଲାଣି ସେ ଗାଧେଇନି ଆରେ ଗାଧେଇଲୁ ନା ଗାଧେଇ ନେବେ ଆଉ ସେ ଆରମ୍ଭ କରିସାରିଲାଣି ମୁଁ ବାଡ଼ି ବୁଡ଼ା ଦେଲି ବୋଲି ଟିକେ ଭିଡ଼ିଓ କରିପାରିଲିନି ଇଏ ଆମେ ଏଠି ଆମ ଖାଇବା ଆସିଗଲା ଭାତକୁ ଚିକେନ୍ ତମକୁ ଖାଲି ଖାଇକି ଟିକେ କହୁଛି ଟେଷ୍ଟଟା କେମିତି ହେଇଛି ହେଲା ଆମର ଏଠି ସ୍ପ୍ରାଇଟ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ସ୍ପ୍ରାଇଟ୍ଟା ଟିକେ ଦେଖାଇ ଦିଅ ଲୋକ ପୁଣି ଅଲଗା କ'ଣ ଭାବିବେ ବୋଧି ସ୍ପ୍ରାଇଟ୍ ଚାଲ ଭୋଜି କି ନାମ ଚାଲ ଭୋକ ହେଲାଣି 3ଟା ହେଲାଣି ସମୟ ଖାଇଦେବା ଆଜି ପୁଣି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ପୁଣି ମ୍ୟାଚ୍ ଫାଇନାଲ୍ ମ୍ୟାଚ୍ ଚାଲିଛି ଏଇନା ମ୍ୟାଚ୍ ତ ହ୍ୟାଲୋ ଗାଇସ୍ ବର୍ତ୍ତମାନ ଖିଆପିଆ ସବୁ ସମାପ୍ତ ଆଉ ବର୍ତ୍ତମାନ ଆମେ ଗାଧୋଇ ହେଇଛୁ ୟାକୁ ଦେଖ ଚିରା ଯୋଉ ଗାମୁଛାଟା ଚିରି ହେଇଥିବ ତାକୁ ପିନ୍ଧିକି ବଉଛି ଗାଡ଼ି ନେଇକି ଯିବ ଗାଧୋଇବା ପାଇଁ ଅଙ୍କିତଟା ହେଇଠି ଛିଡ଼ା ହେଇଛି ୟାର ଯାଉଛନ୍ତି ଗାଧୋଇକି ଥା ମୁଁ 11ଟା ଧୋଇ ଧୁଆକି ନେଇକି ଯାଉଛି ଚାଲ ଧୋଇ ଧୁଆ ଦେଇକି ଆମେ ଯିବା କ'ଣ ଦେବି କହୁଥିଲୁ ମୋର ତ ବ୍ୟାଡ୍ ଲକ୍ ଆଜ୍ଞା ମୁଁ ତ ଯେହେତୁ ଗାଧୋଇ ପାଇଲିନି ତ ବର୍ତ୍ତମାନ ମୁଁ ତ ଗାଧୋଇ ଘରୁ ପଳେଇ ଆସିଥିଲି ଖିଆପିଆ ସଇଲା ଏମାନେ ଖାଇକି ଗାଧଉଛନ୍ତି ଏଇ ଜଣାଙ୍କ ଏଇଠି ବାସନ ମାଜୁଛେ ଏଇଠି ଗାଧଉଛନ୍ତି ଦିଟାଙ୍କ କ'ଣ ଭିତର ଆଡ଼େ କ'ଣ ଗାମୁଛା ଟଣାଟଣି ହେଲେଣି ଗାଇସ୍ ଲୋକେସନଟା ବିୟୁଟିଫୁଲ୍ ଲାଗୁନି କାହିଁକିରେ ମାଡ଼ଗୋଳ ହେଉଛନ୍ତି ପାଣିଟା ପୁରା କ୍ଲିନ୍ ଦେଖାଉଛି ପୁରା ପାଗଳା ଆଉଛ ମୁଁ ତ ଟିକେ ଏନ୍ଜୟ କରିପାରିନି ମୁଁ ଗାଧୋଇ ପାରିନି ଗାଧୋଇ ପଡ଼ିଥିଲି ଆଉ କ'ଣ ଗାଧୋଇବା ସେଟା ଆଉ କେବେ ଆସିବା ଗୋଟେ ବାଗିକି ଭିଡ଼ିଓ କରି ଏଇଠି ଗାଧୋଇବି ମିଶିକି ନଙ୍ଗଳା ହେବା ସିଚୁଏସନ୍ ଚାଲିଛି ମିଶିକି ଚାଲ ନଙ୍ଗଳା ହେବା ଏଇଟା କ'ଣ କେମିତି ଲାଗୁଛି କହିବ କମେଣ୍ଟ ସେକ୍ସନ୍ରେ କହିବ କେମିତି ଲାଗୁଛି ଜାଗାଟା ପବନଟା ବି ବଢ଼ିଆ ଦେଉଛି ମସ୍ତ ଲାଗୁଛି ଖରାବେଳେ ଖରାଟା ବି କାଟୁନି ଏଠି ଆମେ ଇଆଡ଼େ ଯାଇକି ଭୋଜି କରୁଥିଲୁ ସେଇଠି ଭୋଜି କରି ଆସି ଏଇଠି ଗାଧଉଛନ୍ତି ଏରା
ପୁରା ରେଡି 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 ପୁରା ରେଡି।